ଜୟ ଜଗନ୍ନାଥ ବନ୍ଧୁଗଣ। ଦେବୀ ମହାମାୟାଙ୍କର ବିଶେଷ ପୂଜା ଦଶହରା। ଏହି ପୂଜାରେ ଦେବୀମାନଙ୍କର ବିଶେଷ ପୂଜା କରାଯାଇଥାଏ। ସେହିପରି ଶ୍ରୀମନ୍ଦିରର ବିମଳା ମନ୍ଦିରରେ ସ୍ୱତନ୍ତ୍ର ବିଧିବିଧାନରେ ପୂଜା ହୋଇଥାଏ ମା ବିମଳାଙ୍କର। କିନ୍ତୁ ମା ବିମଳାଙ୍କର 16 ଦିନ ପୂଜା ପର୍ଯ୍ୟନ୍ତ ନାରୀମାନେ ବିମଳା ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ଆପଣମାନେ ଭାବୁଥିବେ, ଦେବୀ ପୂଜା ସମୟରେ ନାରୀମାନଙ୍କୁ ମଧ୍ୟ ବିଶେଷ ରୂପରେ ସମ୍ମାନ ମିଳିଥାଏ, କିନ୍ତୁ କାହିଁକି ଏହି 16 ଦିନ ପର୍ଯ୍ୟନ୍ତ ନାରୀମାନଙ୍କର ମା ବିମଳାଙ୍କ ମନ୍ଦିରରେ ପ୍ରବେଶ ନିଷେଧ? ନାରୀଙ୍କର ପୂଜାରେ ନାରୀମାନଙ୍କର ପ୍ରବେଶ ମନା, ତେବେ ଏହାର କାରଣ କ'ଣ? ଆସନ୍ତୁ ଜାଣିବା। ଦେବୀ ପୁରାଣରେ 51 ଶକ୍ତିପୀଠ, ଦେବୀ ଗୀତାରେ 72 ଶକ୍ତିପୀଠ ଏବଂ ଦେବୀ ଭାଗବତରେ 108ଟି ଶକ୍ତିପୀଠର ଉଲ୍ଲେଖ ରହିଛି। ଦେବୀ ଭାଗବତର ମାନ୍ୟତା ଅନୁସାରେ ଦେବୀ ସତୀଙ୍କର ପାଦ ଏହିଠାରେ ପଡ଼ିଥିଲା ଏବଂ ଏହି ଶକ୍ତିପୀଠ ଶ୍ରୀମନ୍ଦିରରେ ମା ବିମଳା ନାମରେ ପୂଜା ପାଉଛନ୍ତି। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦେବୀଙ୍କର ବିଶେଷ ପୂଜା ହୋଇଥାଏ। ଏହି 16 ଦିନାତ୍ମକ ଦେବୀଙ୍କ ଷୋଡ଼ଶ ପୂଜାରେ ସ୍ୱତନ୍ତ୍ର ବିଧିବିଧାନ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଅନେକ ଗୁପ୍ତ ପୂଜା ମଧ୍ୟ କରାଯାଇଥାଏ। କୁହାଯାଏ ଯେ ନାରୀମାନେ ହେଉଛନ୍ତି ଦେବୀମାନଙ୍କର ଏକ ରୂପ। ତେଣୁ ଏହି ଦିନମାନଙ୍କରେ ନାରୀମାନଙ୍କୁ ମଧ୍ୟ ଦେବୀ ପରି ସମ୍ମାନ ଏବଂ ପୂଜା ମଧ୍ୟ କରାଯାଇଥାଏ। ତେଣୁ ଏହି 16 ଦିନ ପର୍ଯ୍ୟନ୍ତ, ଏହି 16 ଦିନ ପୂଜା ସମୟରେ ନାରୀମାନଙ୍କୁ ଶ୍ରୀ ବିମଳା ମନ୍ଦିରରେ ପ୍ରବେଶ ନିଷିଦ୍ଧ କରାଯାଇଥାଏ। ଏହାର ଆଉ ଏକ କାରଣ ହେଉଛି, ଯେତେବେଳେ ସେବକ ଅଥବା ମହାଦେବୀଙ୍କର ପୂଜାରୀ ଦେବୀଙ୍କର ପୂଜା କରିବା ପାଇଁ ସ୍ୱତନ୍ତ୍ର ଶରଣ ନେଇଥାନ୍ତି ଏବଂ ଏହି ପୂଜା କରୁଥାନ୍ତି, ସେତେବେଳେ ସେମାନେ ସ୍ୱତନ୍ତ୍ର ଭାବରେ ଦେବୀମାନଙ୍କର ଦର୍ଶନ କରିଥାନ୍ତି ଏବଂ ସେହି ସମୟରେ ନାରୀମାନେ ପ୍ରବେଶ କରିବା ଅର୍ଥ ଦେବୀ ମନ୍ଦିରରେ ଆଉ ଏକ ଦେବୀ ପ୍ରବେଶ କରିବା। ଦେବୀ ପୂଜା ସମୟରେ ମନ୍ଦିରରେ ପ୍ରବେଶ କରିଥିବା ସାଧାରଣ ନାରୀ ରୂପୀ ଆଉ ଏକ ଦେବୀଙ୍କର ଉଚିତ ପୂଜା ମନ୍ଦିରର ପୂଜକମାନେ କରିଥାନ୍ତି। ଯଦି ସେମାନେ ଏହି ପୂଜା ନ କରନ୍ତି, ତେବେ ମା ବିମଳା ମଧ୍ୟ ପୂଜକମାନଙ୍କର ପୂଜା ସ୍ୱୀକାର କରନ୍ତି ନାହିଁ ଏବଂ ଦେବୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇନଥାଏ। ତେଣୁ ଏହି 16 ଦିନାତ୍ମକ ପୂଜା ସମୟରେ ନାରୀମାନେ ବିମଳା ଦେବୀ ମନ୍ଦିରରେ ପ୍ରବେଶ ନ କରି ମା ବିମଳାଙ୍କ ମନ୍ଦିରର ସିଂହ ନିକଟରେ ଥାଇ ମାଙ୍କର ଦର୍ଶନ କରିଥାନ୍ତି। ଏହାର ଆଉ ମଧ୍ୟ କିଛି ଗୁପ୍ତ କାରଣ ରହିଛି, ଯାହା ଆମ୍ଭେ ଜାଣିନାହୁଁ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ମା ବିମଳା।